ତ ଶୀତଦିନେ ବହୁତ ପ୍ରକାର ଶାଗ ଖାଇବାକୁ ପସନ୍ଦ କରୁ। ଶାଗ କ'ଣ, ବହୁତ ପ୍ରକାର ପତ୍ର ଜାତୀୟ ଜିନିଷ ଖାଇବାକୁ ବହୁତ ହିଁ ଭଲ ଲାଗେ, କାରଣ ଶୀତଦିନେ ଏଇସବୁ ହିଁ ଭଲ ଭାବରେ ହୁଏ। ସେଥିପାଇଁ ମୁଁ ଧଣିଆ ଆମେ ବହୁତ ଦିନ ହେଲା ମୁଁ ଭାବୁଛି ଲଗେଇବି ବୋଧେ, କିନ୍ତୁ ଲଗେଇ ପାରୁନଥିଲି। ସେଥିପାଇଁ ଆଜି ଭାବିଲି କି ଲଗେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ଧଣିଆକୁ ମୁଁ ମାର୍କେଟରୁ ଆଣିଥିଲି, ବହୁତ କମ୍ ଦାମରେ ମୋତେ ମିଳିଯାଇଥିଲା। ତ ଆଣିକି ତାକୁ ଦୁଇ ଫାଳ କରିଦେବେ ଏମିତି ଭାବରେ। ମୋତେ କିନ୍ତୁ ଫାଳର ମିଳିଯାଇଥିଲା, ସେଥିପାଇଁ ମୁଁ କିଛି କରିନଥିଲି। ଆପଣଙ୍କୁ ଦେଖିବା ପାଇଁ ବାସ୍ ଏମିତି ମାନେ ପ୍ରେସ୍ କରିଦେଇଥିଲି। ଏମିତି ଦୁଇ ଫାଳ ହେଲେ କ'ଣ ହେବ ନା, ସେ ଭଲ ଭାବରେ ଅଙ୍କୁରିତ ହେଇପାରିବ। ତାପରେ ଆପଣମାନଙ୍କୁ ଭେଦେଇକି ଗୋଟେ ଦିନ ପର୍ଯ୍ୟନ୍ତ ରଖିଦେବେ। ଗୋଟେ ଦିନ ସକାଳେ ଏମିତି ହେଇଯାଇଥିବ। ତାପରେ ଆପଣମାନଙ୍କୁ ରେଡ଼ି ହେଇଥିବ ଧଣିଆ ଲଗେଇବା ପାଇଁ। ମାଟିକୁ ହାଲକା ହାଲକା ଓଦା କରିଦେବେ, ଯାହାଦ୍ୱାରା କି ଗଛ ଗୁଡ଼ିକ ଭଲ ଭାବରେ ଧାଡ଼ି ବାନ୍ଧିକି ଲଗେଇଲେ ବି ହେବ, ନହେଲେ ଏମିତି ପିଞ୍ଚି ଦେଲେ ବି ହେବ। ମୁଁ ଦୁଇଟା ଟ୍ରିକ୍ ଆପଣେଇଥିଲି। ଆଗ ଥରକ ମୁଁ ଆପଣେଇଥିଲି ଗୋଟେ ଫାଷ୍ଟଟା, କିନ୍ତୁ ଉଠିନଥିଲା। ସେଥିପାଇଁ ମୁଁ କ'ଣ କଲି ନା, ଧାଡ଼ି ବାନ୍ଧି ଲଗେଇଦେଲି, ତାପରେ ଏମିତି ପିଞ୍ଚିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।